ଡାକ୍ତରଖାନାରେ ଷଡ଼ଯନ୍ତ୍ର। ସୌମ୍ୟ ମୃତ୍ୟୁ ମାମଲାରେ ଆଉ ଏକ ବଡ଼ ଖୁଲାସା। ଡିଏଫଓଙ୍କ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାର ଭିଡିଓ ଭାଇରାଲ। ଡାକ୍ତର ଜମାନବନ୍ଦୀ ଲେଖିଲା ବେଳେ ଫୁସ୍ଫୁସ୍ ହୋଇ କ'ଣ କହୁଛନ୍ତି ତହସିଲଦାର। ହସ୍ପିଟାଲରେ ଡିଏଫଓଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। କୁହାଯାଉଛି ଏ ହେଉଛି ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାବେଳର ଭିଡିଓ, ଯେଉଁଥିରେ ନିଜେ ମାଜିଷ୍ଟ୍ରେଟ୍ ଡାକୁଥିବା ବେଳେ ରିପୋର୍ଟ ଲେଖୁଛନ୍ତି ଡାକ୍ତର। ଆଉ ଉପସ୍ଥିତ ଅଛନ୍ତି ଅଭିଯୁକ୍ତ ଡିଏଫଓ ସଂଗ୍ରାମ କେଶରୀ ବେହେରା। ଫୁସ୍ଫୁସ୍ ହୋଇ ଡାକ୍ତରଙ୍କ କାନରେ କ'ଣ କହୁଛନ୍ତି ତହସିଲଦାର। ଡିଏଫଓଙ୍କ ଉପସ୍ଥିତିରେ ପ୍ରସ୍ତୁତ ହୋଇଥିବା ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଉଠିଛି ପ୍ରଶ୍ନ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ବଦଳା ଯାଇନି ତ, ଭିଡିଓ ରେକର୍ଡିଂ ହୋଇଛି ନା ନାହିଁ? ଭିଡିଓକୁ ଦେଖିଲା ପରେ ଆନାଲିଜ୍ କରା ପରେ ଯଦି ଆପଣ ଯେଉଁ କଥା ଅଭିଯୋଗ କରୁଛନ୍ତି ସେ ସତ୍ୟତା ରହିଥିବ ତାକୁ ନିଶ୍ଚୟ ପଚାରନ୍ତୁ। କ୍ରାଇମବ୍ରାଞ୍ଚ ଜେରା ବେଳେ ପୂର୍ବରୁ ମଧ୍ୟ ଚୁପ୍ ରହିଥିଲେ ତହସିଲଦାର। ଘଟଣା ଦିନ ଜିଲ୍ଲାପାଳ ଆସିଥିଲେ ବୋଲି ଜଗୁଆଳିଙ୍କ ବୟାନ ପରେ ଉଭାନ ହୋଇଯାଇଛନ୍ତି ଜିଲ୍ଲାପାଳ। ଏମିତିକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଗସ୍ତ ବେଳେ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କୁ ଦେଖିବାକୁ ମିଳିନଥିଲା। ପୁରା ପ୍ରକରଣକୁ ଦେଖିଲେ ସନ୍ଦେହ ଘେରରେ ଗଜପତି ଜିଲ୍ଲା ପ୍ରଶାସନର ବଡ଼ ଅଧିକାରୀ। ଜିଲ୍ଲାପାଳଙ୍କୁ ଏବେ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇନଥିବା ବେଳେ ଉରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛନ୍ତି ସେହି ଓଆଇସି ଯାହାଙ୍କ ନାଁରେ ଆମ୍ବୁଲାନ୍ସ ଅଟକାଇବା ଅଭିଯୋଗ ରହିଛି। 12 ତାରିଖ ରାତିରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଚିକିତ୍ସା ସମୟରେ ମମତା ପଣ୍ଡାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ କିଏ ଡାକିଥିଲା ଏବଂ 108 ଆମ୍ବୁଲାନ୍ସକୁ ଫରେଷ୍ଟ ଗେଟ୍ ଛକ ନିକଟରେ କିଏ ଅଟକାଇବା ଆଦି ପ୍ରସଙ୍ଗରେ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 5 ଦିନ ମଧ୍ୟରେ 10ରୁ ଅଧିକ ଲୋକଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। 2 ଡାକ୍ତରଙ୍କ ସହ ମେଡିକାଲ ଏଡିଏମ୍, 2 ଏସ୍ସିଏଫ୍ ସହ ଜଗୁଆଳି, ମାଳି, ବନ ବିଭାଗ କର୍ମଚାରୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।